ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣମାନଙ୍କ ପାରା ବି ଭଲରେ ଥିବ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନି, ଟିକେ ସମୟ, ପାରାମାନେ ବି ମଝିରେ ଟିକେ ବେମାର ହେଇଯାଇଥିଲେ, ତେଣୁକରି ସମୟ ଦେଇ ହେଲାନି। ସର୍ଟ ଭିଡ଼ିଓ ଯେତିକି ପଡ଼ୁଥିଲା, ଲଙ୍ଗ୍ ଭିଡ଼ିଓ ପକାଇ ପାରୁନଥିଲି, ସେଥିପାଇଁ କ୍ଷମା କରିବେ। ତ ଆଜି ଗୋଟେ ଫ୍ରେଣ୍ଡସ୍ ଇନଫର୍ମେଟିକାଲ ଭିଡ଼ିଓ, କିଛିଟା ଇନଫର୍ମେସନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁଲି। ଭାବିଲି ମୋର କିଛି ଫାଇଦା ହେଉଛି, ମୋ ଭାଇମାନଙ୍କର, ଯେଉଁ ଭାଇମାନେ ନୂଆ ପାରା ରଖିଛନ୍ତି ସେମାନଙ୍କର କିଛି ଫାଇଦା ହେଇଯାଉ, କାହିଁକିନା ପୁରୁଣା ଯେଉଁମାନେ ରଖିଛନ୍ତି ସେମାନେ ଏ ବିଷୟରେ ଜାଣିଥିବେ। ଫ୍ରେଣ୍ଡ, ଥଣ୍ଡା ପଡ଼ିବା ଆରମ୍ଭ ହେଇଗଲାଣି, ଲୋକ କିଛି ବ୍ରିଡ଼ିଂରେ ପାରା ପକେଇବେଣି, କିଛିଙ୍କର ଛୁଆ ବାହାରିବଣି ଆଉ କିଛିଙ୍କର ବାହାରି ନଥିବ। ତ ବର୍ତ୍ତମାନ ଆମେ ସେଇ ବ୍ରିଡ଼ିଂ ବିଷୟରେ କଥା ହେବା। କିଛିଙ୍କର ପାରା ଅଣ୍ଡା ଦେଉଛନ୍ତି, କିନ୍ତୁ ଅଣ୍ଡା ରଖିବାର ଷ୍ଟାଇଲ୍ ଠିକ୍ ନାହିଁ, ଯାହାଫଳରେ କି ପାରା ଗଡ଼େଇକି ଅଣ୍ଡା ଫଟେଇ ଦେଉଛନ୍ତି, ସେଇ ବିଷୟରେ କଥା ହେବା। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଶୀତ ପଡ଼ିଲେ ମାନେ ପାରା ଏଇ ଷ୍ଟାଇଲରେ ବସିବେ। ଦେଖନ୍ତୁ, ଏମିତି ପାରା ବସନ୍ତି। ତ ତା ପାଇଁ କ'ଣ ଟ୍ରିଟମେଣ୍ଟ କରିବା, କେମିତି ଟ୍ରିଟମେଣ୍ଟ କଲେ ଭଲ ରହିବ ପାରା, ସେଇ ବିଷୟରେ ଆମେମାନେ ବର୍ତ୍ତମାନ କଥା ହେବା ଫ୍ରେଣ୍ଡସ୍। ତ ଶୁଭ ସକାଳ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କିଛିଟା ପଠା ବାହାରିଛନ୍ତି, ତେଣୁକରି ତାଙ୍କ ବ୍ରିଡ଼ରମାନଙ୍କୁ ଖାଇବାକୁ ଦେଇଦେଇଛି, ମିକ୍ସ ଦାନା ଖାଉଛନ୍ତି। ଏଇଠି ଗୋଟେ ପଠା ବି ବାହାରିଛି, ତ ବାକି ଏମାନେ ବୁଲାବୁଲି କରି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଫାଷ୍ଟ ଅଫ୍ ଅଲ୍ ପାରା ଅଣ୍ଡା ଦେଉଛି, ତା ପାଇଁ କ'ଣ କରନ୍ତୁ ନା, ନେକ୍ସଟ ପ୍ୟାଡ୍ ବାଉଲ୍ ମିଳୁଛି, ତାକୁ ଆଣନ୍ତୁ, ତା ଦେହରେ ଅଣ୍ଡା ରଖନ୍ତୁ, ଆପଣଙ୍କ ଅଣ୍ଡା ଠିକ୍ ବାହାରିବ। ଯଦି ଆପଣଙ୍କର ମାନେ ବଜେଟ୍ ଟିକେ କମ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଦେଖନ୍ତୁ, ଏମିତି ଛୋଟ ଛୋଟ ସରା ଆଣିପାରିବେ। ଆଠୁ ବଡ଼ ସରାଟା 40 ଟଙ୍କା ନେଉଛି, ଏଇଟା ଫ୍ରେଣ୍ଡ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 10 କି 15 ଟଙ୍କା ନେବ। ଏମିତି ସରା ଯଦି ଥୋଇଦେବେ, ପାରା ତା ଭିତରେ ଅଣ୍ଡା ବି ଦେବେ, ପଠା ବି ପୁରା ଆପଣଙ୍କର 100ରୁ 100% ବାହାରିବ, ଭାଙ୍ଗିବାର ନାହିଁ। ତ ଏଇଭଳିଆ ଯଦି ଆପଣ ସେଟଅପ୍ କରିବେ, ତାହେଲେ ଆପଣଙ୍କୁ ଦେଖନ୍ତୁ, ତାହେଲେ 100% ଆପଣଙ୍କର ପାରାର ଅଣ୍ଡା ଭାଙ୍ଗିବନି, ଆପଣଙ୍କର ଛୁଆ ଆପଣ ଯେତିକିଟା ଚାହୁଁଛନ୍ତି ଆପଣ ନେଇପାରିବେ, ବୁଝିଲେ? ତ ଏଇଟା ରହିଲା ଗୋଟେ ପାର୍ଟ। ଯଦି ଆପଣଙ୍କ ପାରା ଅଣ୍ଡାରୁ ବନ୍ଦ ହେଇଛି, କିଛି ଲୋକଙ୍କର ପାରା ଅଣ୍ଡାରୁ ବନ୍ଦ ହୁଏ, ଟୋଟାଲି ଅଣ୍ଡା ଦିଏନି, ଦଉନଥିବ, ଆଗରୁ ଦଉଥିଲା ଏବେ ଦଉନି, କି ପାରାକୁ ଟିକେ ଏଜ୍ ହେଇଯାଇଛି, ତ ଫ୍ରେଣ୍ଡସ୍ ତାର ଦୁଇଟା କାରଣ। ଦୁଇଟାକ କାରଣ ହେଲା, ଗୋଟେ ହେଲା କ୍ୟାଲସିୟମ୍, ଗୋଟେ ହେଲା ଭିଟାମିନ୍ ଇ, ଆଉ ଗୋଟେ ହେଲା ଭିଟାମିନ୍ ବି 12। ଏଇ ତିନିଟା ଜିନିଷ ଯଦି ତାର ଡେଫିସିଏଣ୍ଟି ରହିବ, ତ ସେ ପୁରୁଣା ପାରା ହଉ କି ନୂଆ ପାରା ହଉ, ସେ କେବେ ବି ଅଣ୍ଡା ଦେବ ନାହିଁ। ତ ଆପଣ କ'ଣ କରିବେ, ମୋ ହିସାବରେ ଆପଣ ଇଭିଅନ୍ 200 କି 400 ସେ ପାରାକୁ ଦିଅନ୍ତୁ। କ୍ୟାଲସିୟମ୍ ପାଇଁ ଆପଣ କିଛି ବି ଦେଇପାରିବେ, ଯେମିତି ମୁଁ ଆଗରୁ ବି ଭିଡ଼ିଓରେ କହିଛି, ଗ୍ରିଡ୍ ଦେଇପାରିବେ, ଅଷ୍ଟୋପେଡ୍ ଦେଇପାରିବେ, କ୍ୟାଲସିୟମ୍ ପାଇଁ ଆପଣ ଅଣ୍ଡା ଭାଙ୍ଗିକି ଦେଇପାରିବେ, ଓରିକାଲ ପି ଦେଇପାରିବେ, କ୍ୟାଲସିୟମ୍ ଡି 3 ଆସୁଛି, ତାକୁ ଟାବଲେଟ୍ ଆସୁଛି, ତାକୁ ବି ଆଣିକି ମାଟିରେ ଗୋଳେଇକି ଦେଇପାରିବେ। ବହୁତ କିଛି କ୍ୟାଲସିୟମ୍, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ସେଇଟା କରିପାରିବେ। କିନ୍ତୁ ନରକୁ ବି ମାଧିକୁ ବି 15 ଦିନ କଣ୍ଟିନ୍ୟୁସଲି ଆପଣ ଇଭିଅନ୍ 200 କି 400ର ଗୋଟେ ଗୋଟେ କ୍ୟାପସୁଲ୍ ଦିଅନ୍ତୁ। ଯଦି 400 ଦେଉଛନ୍ତି, ତାହେଲେ କ୍ୟାପସୁଲ୍କୁ କଣା କରିକି ଆକୁ ହାଫ୍ ତାକୁ ହାଫ୍ ଦେଇ ଦିଅନ୍ତୁ ମାଦିକି। ଯଦି 200 ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଦେଇଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାରାର ଅଣ୍ଡା ଦେବାର ପ୍ରୋସେସ୍ ଆଉ ଶୀତ ଦିନେ ପାରା ଗୁମ୍ ହେଇକି ବସିବାର ପ୍ରୋସେସ୍ ର ବିଷୟରେ କହିବା ବର୍ତ୍ତମାନ। ତ ଯଦି ପାରା ଆପଣଙ୍କର ଏମିତି ବସୁଛି, ଆପଣଙ୍କୁ ଦେଖେଇଲି ଯେମିତି, ଏମିତି ଯଦି ଗୁମ୍ ହେଇକି ବସୁଛି, ତ ତ ପାରାକୁ ଫ୍ରେଣ୍ଡସ୍ ଥଣ୍ଡା ଲାଗିଯାଇଛି। ଫାର୍ଷ୍ଟ ଜିନିଷ ହେଲା ସେଇଟା। ତାକୁ ରିକଭରି କେମିତି କରିବେ ନା, ତା ପାଇଁ ଗୋଟେ ଦେଶୀ ନୁସ୍କା ଅଛି ଭାଇ ଫ୍ରେଣ୍ଡସ୍, ଗୋଟେ ମାନେ ବିଦେଶୀ ମେଡ଼ିସିନ ଅଛି। ତ ବିଦେଶୀ ମେଡ଼ିସିନ ହେଲା ଫ୍ରେଣ୍ଡସ୍ ନିଓଡ୍ରକ୍ସ ଫର୍ଟ ବୋଲି ଗୋଟେ ପାଉଡ଼ର ଆସେ। ମୁଁ ସ୍କ୍ରିନରେ ଫଟୋ ଦେଇଦେବି, ଦେଖିଦେବେ। ନିଓଡ୍ରକ୍ସ ପାଉଡ଼ର ଲିଟରେ ପାଣିରେ ଆପଣଙ୍କୁ 4ରୁ 5 ଗ୍ରାମ ପକାଇବାକୁ ପଡ଼ିବ। ପକେଇକି 5 ଦିନ କଣ୍ଟିନ୍ୟୁସଲି ଦେବାକୁ ପଡ଼ିବ। ଦେଲେ ଫ୍ରେଣ୍ଡସ୍, ମୁଁ ଯେତିକି ଜାଣିଛି, ଆଉ ନଖ ଉଷୁମ ପାଣିରେ ଯଦି ଦେବେ ସେଇ ପାଉଡ଼ରଟାକୁ, ଆପଣଙ୍କ ପାରା ବହୁତ ଜଲ୍ଦି ରିକଭର କରିବ, ବହୁତ ଜଲ୍ଦି। ଯେଉଁମାନେ ଦେଶୀରେ ଚାହୁଁଛନ୍ତି, ଚାହୁଁନାହାନ୍ତି ଆମର ମାନେ କିଛି ଆଉଟସାଇଡ଼ର କି ମେଡ଼ିସିନ ୟୁଜ୍ କରିବା ପାଇଁ ଦେଶୀ ନୁସ୍କାରେ, ତ ତାଙ୍କ ପାଇଁ ହେଲା ଫ୍ରେଣ୍ଡସ୍, ଆପଣଙ୍କୁ ଆଗରୁ ବି ଭିଡ଼ିଓ ବନେଇଥିଲି, ଏବେ ବି ଆଉ ଥରେ କହିଦେଉଛି। ଲିଟରେ ପାଣି ଦିହରେ 1 ଇଞ୍ଚର ଅଦା ଛେଚା, 10ରୁ 12 କୋଲା ରସୁଣ ଛେଚା, ଗୋଟେ ଡାଲଚିନି, 10ଟା ଗୋଲମରିଚ, 10ଟା ଲବଙ୍ଗ, ଗୋଟେ 5 ଟଙ୍କିଆ କଫି ପାଉଚ୍, ଆମର ଜୁଆଣି ହେଉଛି ଗୋଟେ ଚାମଚ ଡିନର୍ ସ୍ପୁନ୍ ଗୋଟେ, ଆଉ ଆମର ଜିରା ଗୋଟେ ଡିନର୍ ସ୍ପୁନ୍। ଏତିକି ଜିନିଷ ଯଦି ଆପଣ ଫ୍ରେଣ୍ଡସ୍ ଲିଟରେ ପାଣିରେ ପକେଇକି ଭଲ ରକମ ଫୁଟେଇକି, ପାଣି 750 ଗ୍ରାମ, 750 ଏମ୍ ଏଲ୍ କି 500 ଏମ୍ ଏଲ୍ରେ ରହିଗଲା, ସେ ପାଣିକି ଆଣିକି ନଖ ଉଷୁମ ଭଳିଆ ହେଲା ବେଳେ ନର୍ମାଲ୍ ପାଣି ଦିହରେ ମିଶେଇକି ଯଦି ଆପଣ ପାରାଙ୍କୁ ସପ୍ତାହକୁ 3 ଦିନ କି 2 ଦିନ ଦିଅନ୍ତି, ଯଦି ଫିଟ୍ ଅଛନ୍ତି ତାହେଲେ 3 ଦିନ, ଯଦି ଏଇଭଳିଆ କଣ୍ଡିସନରେ ଆସୁଛନ୍ତି ତାହେଲେ ଗୋଟେ ୱିକ୍ କଣ୍ଟିନ୍ୟୁସଲି ଯଦି ଆପଣ ସେତିକି କରିଦିଅନ୍ତି, ତାହେଲେ ଆପଣଙ୍କ ପାରା 100ରୁ 110% ପୁରା ରିକଭରି ହେଇକି ଫିଟ୍ ଆଣ୍ଡ ଫାଇନ୍ରେ ବୁଲିବ। ବୁଝିଲେ ତ? ତ ଏଇ ଜିନିଷଟା ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଇଏ ମିଳିବ। ତ ଏଇ ଜିନିଷଟା ଭାବିଲି ବହୁତ ଦିନ ହେଲା ଭିଡ଼ିଓ କରିନି, ଭାଇମାନଙ୍କୁ ଅସୁବିଧା ହେଉଥିବ, ନିଜର ଅସୁବିଧା ହେଉଛି, ମାନେ ଯେଉଁ ନୂଆ ଭାଇମାନେ ରଖିଛନ୍ତି, ପୁରୁଣା ଭାଇମାନେ ତ ଏସବୁ ବିଷୟରେ ଜାଣିଥିବେ। ତ ଯେଉଁ ଭାଇମାନେ ନୂଆ ନୂଆ ସଉକ କରୁଛନ୍ତି, ତାଙ୍କର ଏଇ ଜିନିଷରେ ଟିକେ ନଲେଜ କମ୍ ଥିବ। ତ ସେଇଥିପାଇଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ରହିଲି ଆଜ୍ଞା। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି କେଉଁ ଭାଇମାନଙ୍କର କ'ଣ ମେଡ଼ିସିନାଲ ପ୍ରୋବ୍ଲେମ୍ ରହିଛି ପାରା ଏ ବିଷୟରେ, ସେ ବିଷୟରେ କମେଣ୍ଟ କରନ୍ତୁ, ଟ୍ରାଏ କରିବି ସେ ବିଷୟରେ ନିଶ୍ଚୟ ଭିଡ଼ିଓ ବନେଇବାକୁ। ଜୟ ଜଗନ୍ନାଥ। ସବୁ ଜିନିଷର ଫଟୋ ମୁଁ ଲାଷ୍ଟକୁ ସ୍କ୍ରିନସଟ୍ରେ ଦେଇଦେବି, ସ୍କ୍ରିନ୍ରେ ଆପଣମାନେ ଦେଖିବେ। ଯଦି କିଛି ନହେଲା ଆପଣମାନେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ କହିଦେବି। ଆପଣମାନେ ଆପଣଙ୍କ ଅନୁସାରେ ଆଣିକି ସେ ଜିନିଷର ଇଏ କରନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।